ଦି ଜଣ ସାଙ୍ଗ ବହୁତ ଦିନ ପରେ ଦେଖା ହେଲେ। ପ୍ରଥମ ସାଙ୍ଗ ବହୁତ ଧନୀ ହେଇଥାଏ ଆଉ ଦ୍ୱିତୀୟ ସାଙ୍ଗ ମଧ୍ୟବିତ୍ତ ଥାଏ। ପ୍ରଥମ ସାଙ୍ଗ ଯେହେତୁ ଧନୀ ହେଇଥାଏ, ତା ପାଖରେ ଗର୍ବ ଓ ଅହଙ୍କାର ଭରି ଭରି ଥାଏ। ସେ ପ୍ରତି କଥାରେ ଦ୍ୱିତୀୟ ସାଙ୍ଗକୁ ଅପମାନ ଆଉ ଉପହାସ କରୁଥାଏ। ପ୍ରଥମ ସାଙ୍ଗ କହିଲା, ଦେଖ, ମୁଁ ଆଜି ମୋ ପାଖରେ ସବୁ କିଛି ଅଛି। ମୁଁ ଯେଉଁ ସୋସାଇଟିରେ ରହୁଛି, ସେ ସୋସାଇଟିର ସବୁଠୁ ଧନୀ ଆଉ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଚିତ। ମୋ ପାଖରେ ଧନ ସମ୍ପତ୍ତି ସବୁ କିଛି ଅଛି, ଆଉ ତୁ କ'ଣ କରୁଛୁ? ଦ୍ୱିତୀୟ ସାଙ୍ଗ କହିଲା, ଦେଖ, ମୁଁ ସଂସାରରେ ଯେତିକି କର୍ତ୍ତବ୍ୟ କରିବା କଥା କରିଛି। ଏବେ ଯେହେତୁ ମୁଁ ବୟସର ଅପରାହ୍ନରେ, ଏବେ ମୁଁ ଭଗବାନଙ୍କର ନାମ ଜପ କରୁଛି ଆଉ କୃଷ୍ଣଙ୍କର ନାମ ଜପ କରୁଛି। ସେଥିରେ ବହୁତ ଶାନ୍ତି ଅଛି। ତୁ ବି ନାମ ଜପ କର କୃଷ୍ଣଙ୍କର। ସେତେବେଳେ ପ୍ରଥମ ସାଙ୍ଗ ହସିଲା। ଦ୍ୱିତୀୟ ସାଙ୍ଗ ଭାବିଲା ବୋଧେ ସେ ତାକୁ ଉପହାସ କଲା, ସେଥିପାଇଁ ସେ କହିଲା, ଆଜି ତତେ ମୁଁ କୃଷ୍ଣଙ୍କ ବିଷୟରେ କହୁଛି। କୃଷ୍ଣ କିଏ ଜାଣିଛୁ? ଆମେ ଥରେ ଗାଳି କଲେ ଯିଏ ଆମର ମୁଣ୍ଡ କାଟିବାର ଶକ୍ତି ସାମର୍ଥ୍ୟ ଅଛି, ସେ ଆମର 99 ଥର ଗାଳିକୁ ଶୁଣନ୍ତି, କାହିଁକି ନା ତାଙ୍କ ପାଖରେ ଧୈର୍ଯ୍ୟ ସେତିକି ଅଛି। ସୁଦର୍ଶନ ଚକ୍ର ଯାହାର ଶସ୍ତ୍ର, ତାଙ୍କ ହାତରେ ସବୁବେଳେ ବଂଶୀ ଅଛି, କାହିଁକି ନା ସେ ବଂଶୀର ସୁମଧୁର ସ୍ୱରରେ ସମସ୍ତଙ୍କୁ ମୋହିତ କରନ୍ତି। ସ୍ୱୟଂ ଭଗବାନ ହେଇ, ସର୍ବସାମର୍ଥ୍ୟ ହେଇ ମଧ୍ୟ ସେ ଅର୍ଜୁନଙ୍କ ରଥର ସାରଥି ବନିଲେ। ସେ ସ୍ୱୟଂ କୃଷ୍ଣ। ଏତେ ବୈଭବ ଥାଇ, ଦ୍ୱାରିକାର ରାଜା ହେଇ ମଧ୍ୟ ସୁଦାମା ଭଳି ସାଙ୍ଗ ଥିଲା ତାଙ୍କ ପାଖରେ, ଆଉ ସୁଦାମାଙ୍କର ଖୁଦ ଚାଉଳକୁ ଖାଇବା ପାଇଁ ସେ ଆତୁରେ ହେଇଯାଉଥିଲେ। ସେ ହେଉଛନ୍ତି କୃଷ୍ଣ, ଆଉ ମୁଁ ତାଙ୍କରି ଭକ୍ତ ଆଉ ତାଙ୍କରି ନାମ ଜପ କରୁଛି। ଦେଖ, ତୁ ବହୁତ ଧନୀ, ମୃତ୍ୟୁ ସୁନିଶ୍ଚିତ ଜାଣିଛୁ। କାଲି ତୁ ବି ମରିବୁ ଆଉ ମୁଁ ବି ମରିବି। ତୁ ଯେତେବେଳେ ମରିବୁ, ତୋର ଧନ ସମ୍ପତ୍ତି କିଛି ନେଇକି ତୁ ତୋ ସାଙ୍ଗରେ ଯାଇପାରିବୁନି, ଆଉ ଯେତେବେଳେ ମୁଁ ମରିବି, ମୋ ସାଙ୍ଗରେ ମୁଁ କୃଷ୍ଣଙ୍କର ଯେତିକି ନାମ ଜପ କରିଛି ସବୁ ନେଇକି ଯିବି। ଏବେ କହ, ଧନୀ ତୁ ନା ଧନୀ ମୁଁ? ସେତେବେଳେ ପ୍ରଥମ ସାଙ୍ଗ ଆଖି ଛଳଛଳ କରି ଅନୁତାପରେ କହିଲା, ସାଙ୍ଗ, ତୁ ମୋର ଆଖି ଖୋଲିଦେଲୁ। ସେତେବେଳେ ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ ଆଲିଙ୍ଗନ କରି କହିଲା, ସାଙ୍ଗରେ, ସତରେ ତୋ ପାଇଁ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ସତରେ ଧନୀ ତୁ।